ଯୋଉ ଜାଗାରେ ଭକ୍ତି ଓ ଆଶା ଗଢ଼ିଯାଏ, ସେଇଠି ଥାଆନ୍ତି ଠାକୁର ନିଜେ। ଏହା ହେଉଛି ଜଗତସିଂହପୁର ଜିଲ୍ଲାର ପବିତ୍ର ଧାମ ବାବା ଗୋରେଖନାଥ ମନ୍ଦିର। ଯୋଉ ଠିକଣାରେ ଭକ୍ତି ଓ ବିଶ୍ୱାସ ରହିଥାଏ, ସେଇଠି ନିଜେ ପ୍ରକଟ ହୁଅନ୍ତି ବାବା ଗୋରେଖନାଥ। ଏହି ସ୍ଥାନ କେବଳ ଦେଖିବା ପାଇଁ ନୁହେଁ, ଏହା ଅନୁଭବ କରିବା ପାଇଁ। ଏଠି ମନ ଶାନ୍ତ ହୁଏ ଓ ଆତ୍ମା ଶୁଦ୍ଧ ହୁଏ। କୁହାଯାଏ, ବାବା ଏଠି ଘୋର ତପସ୍ୟା କରିଥିଲେ। ସେ ନିଜ ଶକ୍ତିରେ ଏଠାକୁ ପବିତ୍ର କରିଛନ୍ତି। ଯେଉଁମାନେ ଏଠାକୁ ନିଜ ଦୁଃଖ ଏବଂ ଆଶା ସହିତ ଆସନ୍ତି, ସେମାନଙ୍କ ଖାଲି ଦର୍ଶନ ନୁହେଁ, ଶାନ୍ତି ଓ ଶକ୍ତି ନେଇଯାଆନ୍ତି। ଏଠି ଆସି ମନର କଥା କହିବା ପୂର୍ବରୁ ବାବା ତାହା ବୁଝିନେ। ଯୋଉଠି ସିଦ୍ଧି ରହିଛି, ସେଠି ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ମିଳିବ। ଜୀବନ ମଧ୍ୟରେ ଯେତେ ଅନ୍ଧାର ଆସି ଆସି ଦେଖ, ମନ କହିଯିବ, ମୁଁ ଏକା ନୁହେଁ, ବାବା ଗୋରେଖନାଥ ମୋ ସହ ଅଛନ୍ତି। ଯୋଉଠି ଭକ୍ତି ଅଛି, ସେଠି ମିଳେ ଶକ୍ତି। ଓମ୍ ବାବା ଗୋରେଖନାଥ। କୋଉମାନେ ଜଗତସିଂହପୁର ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋତେ କମେଣ୍ଟରେ କୁହ। ଆଉ କୋଉମାନେ ବାବା ଗୋରେଖନାଥ ମନ୍ଦିର ଆସିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ବନେଇବାକୁ ପ୍ଲିଜ୍ କଷ୍ଟ ବହୁତ ହେଉଛି, ଦୟାକରି ଗୋଟେ ଗୋଟେ ଲାଇକ୍ କରନ୍ତୁ। 1K ସବସ୍କ୍ରାଇବରେ ଆମେ ଷ୍ଟାର୍ଟ କରିବା ମନ୍ଦିର ଟ୍ରାଭେଲ୍ ଭିଡ଼ିଓ। ଆପଣମାନଙ୍କର ଗୋଟେ ସପୋର୍ଟ ମୋତେ ବହୁତ ଆଶା ଦେବ ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ପ୍ଲିଜ୍ ଦୟାକରି ଆପଣ ସାଙ୍ଗସାଥିମାନଙ୍କ ସହ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋରେଖନାଥ, ଜୟ ମା ଶାରଳା, ଜୟ ଜଗତସିଂହପୁର।